तो हेलो फ्रेंड्स वेलकम कर न्यू वीडियो को। तो आज हमारे जाऊँगी प्रांक। तो आज खतरनाक प्रांक हमारे जाऊँगी। तो आज जो भौणी सहित प्रांक करवा रिएक्शन देखा केमती आउ से कौन कौन कहते आम भी किसी मैंने एमती किसी कहवा कि से कौन कहते देखा। तो चलते स्टार्ट करवा डेली कर स्टार्ट कर वीडियो को प्रांक करवा आमर जो भौणी मैंने भौणी सहित गोटे प्रांक कर जेहेतु सी जानी प्रांक कल कर तो देखिए आज मोबाइल में मो पाखे अच्छी तो चैनल ट्राक डायरेक्ट कहवा आउ रिएक्शन देखा कौन अच्छी तो चैनल तो फाइनली गाइस मोबाइल आसे कॉल भी तक देखिए तो नंबर तो देखी पारे तो जस्ट चलो तो कॉल कर हेलो हाँ ମୁଁ କହିଲି ଆପଣ ସ୍ୱାମୀ କ'ଣ ଏମିତି ମାନେ ଅଭଦ୍ର ଭଳିଆ ହେଉଛନ୍ତି? ଆଜ୍ଞା ମାନେ ବିଶ୍ୱାସ କରିବନି 4-5 ଦିନ ହେଇଗଲାଣି ମୋ ଭଉଣୀ ପଛରେ ଉଡ଼ଉଛି ଆଉ ବାହା ହବ କହୁଛି ଏମିତି କ'ଣ ପାଇଁ କରୁଛି ତାକୁ କହିବ ଟିକେ? ନାଇଁ ସତରେ ଏମିତି କାହିଁ କରୁଛନ୍ତି ମାନେ ବାହା ହେଇସାରିଲା ପରେ ତାଙ୍କ ଆହୁରି ବାହା ହେବା ପାଇଁ ଇଚ୍ଛା ଅଛି ନା କ'ଣ? 有人，ଆଜ୍ଞା ମୋତେ ଆଗ କୁହନ୍ତୁ କି ସେ ମୋ ଭଉଣୀ ପଛରେ କାହିଁ ଗୋଡ଼ଉଛି? ମୁଁ କଟକରୁ କହୁଛି। ଆଜ୍ଞା ଇନଷ୍ଟାଗ୍ରାମରେ ମେସେଜ୍ କରିଛି ଆଉ ନମ୍ବର ନେଇଛି କେମିତି ନମ୍ବର ନେଇଛି ମୁଁ ଜାଣିନି କିନ୍ତୁ ମୋ ଭଉଣୀ ପଛରେ 4-5 ଦିନ ପଡ଼ିଛି। ଭଉଣୀ ମୋତେ କହିଲା ଆଜି କି ଭାଇ ଏମିତି ମୋତେ ଫଲୋ କରୁଛି ଆଉ କହୁଛି ମୋତେ ମ୍ୟାରେଜ୍ କରିବ। ମୁଁ କହିଲି କିଏ ତ ଦେଖେଇଲା ଯେତେବେଳେ ମୁଁ ବି ଜାଣିଲି କି ଏ ପିଲାଟା କିଏ ମୁଁ ତାକୁ ମାନେ ପଚାରିଲି ଯେତେବେଳେ ତମେ କ'ଣ ନା ଏମିତି ମୁଁ ବାହା ହେଇସାରିଛି ଆଉ ଥରେ ବାହା ହେବାକୁ ଚାହୁଁଛି ମାନେ ଏମିତି କାହିଁ କରିବା ପାଇଁ ଚାହୁଁଛି ତମ ସହିତ? ଆରେ ମୁଁ ମଜାକ କାହିଁ କରିବି ମାନେ ମୋ ମୁଣ୍ଡ ଏତେ ହିଟ୍ ହେଇକି ଅଛି ବୁଝିଲ କି ମାନେ ମୋ ଭଉଣୀର ବାହାଘର ଅଛି ଆଉ ମାସେ ପରେ ମାନେ ସେ ମୋ ଭଉଣୀ ପଛରେ ବୁଡ଼ୁଛି ତ ମୁଁ କ'ଣ କରିବି ମୋତେ କହିଲା ଆରେ ସେମିତି ନୁହେଁ କେମିତି ଆରେ ମୁଁ ନିଜେ ଆଖି ଦେଖିଛି କାଲି ବୁଝିଲ। ଆରେ ଡ୍ୟୁଟି ଶୁଣ ମାନେ ଯଦି ଆଉ ଥରେ ଦେଖିଲି ହେଲା ଆଉ ଦ୍ୱିତୀୟ ଥର ଯଦି ଦେଖେ ନା ଡାଇରେକ୍ଟ ମାନେ କ'ଣ କରିବି ସେଟା ତମେ ଭାବି ପାରିବନି ହେଲା। ତ ତା ବେଟର ହବ ତ କହିଦିଅ କି ମୋ ଭଉଣୀ ପଛରେ ନ ପଡ଼ୁ ହେଲା। ତ ମୋ ମାସେ ପରେ ମୋ ଭଉଣୀ ବାହାଘର ଅଛି ମୋ ଭଉଣୀର ବର୍ବାଦ ଜୀବନଟା ବର୍ବାଦ ନ କର ଠିକ୍ ଅଛି। ହେଲା ମାନେ ମୁଁ ବି ମାନେ ଗୁଣ୍ଡା ମୁଁ ସେଟ୍ କରି ରଖିଛି ହେଲା ମାନେ କ'ଣ କରିବି ସେଟା ଭାବି ପାରୁଥିବ ଗୁଣ୍ଡା ଯେହେତୁ ମୁଁ ସେଟ୍ କରି ରଖିଛି ହେଲା ମାନେ ମାନେ ସେ ଭାବିବା କଥା କି ମୋର ସ୍ତ୍ରୀ ଗୋଟେ ଅଛି ତାପରେ ଏମିତି କ'ଣ ପାଇଁ କରୁଛନ୍ତି? କିଛି ନାହିଁ ମୋ ସହିତ ତା ଡାଇରେକ୍ଟ ଦେଖାବାର ଅଛି ଠିକ୍ ଅଛି। ଡାଇରେକ୍ଟ ଦେଖା ହେବି ଆଉ ତାକୁ ପଚାରିବି କି ତମ ମାନେ ଆକ୍ଚୁଆଲି ତମର ଦରକାର କ'ଣ ତମ ସ୍ତ୍ରୀ ନା ମୋ ଭଉଣୀ? ଯଦି ମୋ ଭଉଣୀ ଦରକାର ତ ତମ ସ୍ତ୍ରୀକୁ ବାହା ହେଉଥିଲ କ'ଣ ପାଇଁ? ଏମିତି କରିବାର ମାନେଟା ମୋତେ କିଛି କୁହ ତ ମାନେ ତମେ କଥା ଜାଣିଛ କି ନାହିଁ? ତମେ ନାଇଁ ନାଇଁ ତା ସହିତ ନାହିଁ ମୋର ତମ ସ୍ୱାମୀ ସହିତ ଦେଖାବାର ଅଛି ଆଉ କଥା ହେବାର ଅଛି ଠିକ୍ ଅଛି। ତମେ ମାନେ ବିଶ୍ୱାସ କରିପାରିବନି ମୁଁ ଏତେ ମୁଣ୍ଡ ଗରମ ଅଛି ତାକୁ ମାନେ ଏଇଠି ଯେ ଦେଖିବି ନା ଏଇଠି କ'ଣ କରିବି ତାକୁ ମୁଁ ନିଜେ ଭାବି ପାରିବିନି ହେଲା।
ଭାଇ ତ ଭାଇ ଭାଇ ଅଛ ଆରେ ମୋ ଭଉଣୀ ଜୀବନ ଏଇଟା ଜୀବନ କଥା ହେଲା ମାନେ ମାସେ ପରେ ବାହାଘର ଅଛି ମୋ ଭଉଣୀ ପଛରେ କାହିଁ ରହୁଛି କି କାହିଁ ରହୁଛି ସେ ମାନେ କିଛି ମାନେ ମୁଣ୍ଡରେ କିଛି ପଶୁନି ନା କ'ଣ ନା ଭାଇ ପାରୁନ ମାନେ ସେଇଟା ତମ ସ୍ୱାମୀକୁ ବୁଝାଅ ହେଲା ଆଉ ଦିନେ ଦିନ ମୋ ଭଉଣୀ ସହିତ ନ ଦେଖେ ଠିକ୍ ଅଛି ମାନେ ଗନ୍ ରଖିଛି ହେଲା ଗନ୍ ଗୁଳି କରିଦେବି ତାକୁ ସୁଟ୍ କରିଦେବି ଡାଇରେକ୍ଟ ହେଲା ପିଲାମାନଙ୍କୁ ବି ପଇସା ଦେଇ ସାରିଛି ଅଲରେଡ଼ି ଯଦି ବି ଆଉ ଥରେ ଦେଖନ୍ତି ମୋ ମାନେ 4-5 ଜଣ ମୋ ସାଙ୍ଗକୁ ମାନେ ଠିକ୍ କରିଛି ହେଲା ଯଦି ଆଉ ଦେଖେ ନା ଦିନେ ମାନେ ସେଇଠି ଉଡ଼େଇ ଦେବି ବୁଝିପାରିଲ ଆରେ କଲ୍ କରିବା ସିଏ ତ ଡାଇରେକ୍ଟ ମାନେ ଏତେ ଖରାପ ଖରାପ ସବୁ ମେସେଜ୍ କରୁଛି ମୋ ଭଉଣୀ କତିକି ମାନେ ବିଲିଭ୍ କରିପାରିବନି ତମେ ବୁଝିଲ ମାନେ ଏତେ ପାଇସାରିଲା ପରେ ଏତେ ମାନେ କ'ଣ ପାଇଁ ଏମିତି ସବୁ ହେଉଛି କ'ଣ ପାଇଁ ତ ତାକୁ ବୁଝେଇ ଦିଅନ୍ତୁ କି ମୋ ଭଉଣୀ ପଛରେ ନ ପଡ଼ୁ ଠିକ୍ ଅଛି ଆଉ ଯଦି ପଡ଼ିବ ପରିଣାମଟା କିଛି ମାନେ ଭଲ ବି ହେବନି ହେଲା ମାନେ କ'ଣ କରିବି ତା ସହିତ ଏବେ ବି ମୁଁ ଭାବିପାରୁନି କ'ଣ କରିବି ହେଲା ମୋ ମୁଣ୍ଡ ବହୁତ ଜୋରେ ଗରମ ଅଛି ଠିକ୍ ଅଛି ମାନେ ମୋ ଭଉଣୀ ନମ୍ବର ପାଇଲେ କେମିତି ମୁଁ ବି ସେଇଟା ଜାଣିପାରୁନି ଆଉ ମୋ ଭଉଣୀକୁ ମୋତେ ମାନେ ଏତେ ଜୋରେ କାଲି ଇମୋସନାଲ୍ ହେଇକି କହିଲା କି ଶୁଣ ଆଜ୍ଞା ସେଇଟା ତ ମୁଁ ଜାଣିପାରୁନି ନା ନମ୍ବରଟା କେଉଁଠୁ ପାଇଲା ଆଉ ବି ମାନେ ଏତେ ଇମୋସନାଲ୍ ହେଇକି ମୋ ଇମୋସନାଲ୍ ହେଇଗଲାଣି ମୋ ଭଉଣୀ ମାନେ ମୁଁ ତ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି ହେଲା ଆଉ ମାନେ ଇମୋସନାଲ୍ ହେଇଗଲେ କ'ଣ କରିବ ଆଗକୁ ପୁଣି ତାର ମାସେ ପରେ ବାହାଘର ଅଛି ମାନେ ତମେ ଟିକେ ମୋ ଲାଇଫ୍କୁ ମାନେ ତା ଲାଇଫ୍କୁ ଟିକେ ମାନେ ଭଲକି ଏନ୍ଜୟ କରିବାକୁ ଦେବନି ନା କ'ଣ ତମେ ମାନେ ଏମିତି ହେଇକି ଆମ ସମାଜଟା ମାନେ ନଷ୍ଟ ହେଇଯାଇଛି ବୁଝିଲ ମାନେ ଏମିତି ହେଇକି ଆରେ ଶୁଣନ୍ତୁ ଯଦି ତମ ସ୍ୱାମୀକୁ ତମେ ପାଇବାର ଅଛି ତମ ଆଖି ଆଗରେ ଦେଖିବାର ଅଛି ତାକୁ ବୁଝେଇଦବ ଆଉ ଯେମିତି ମୋ ଭଉଣୀ ପଛରେ ନ ପଡ଼ିବ ଠିକ୍ ଅଛି ହେଲା ଆଉ ଯଦି ତମେ ନ ବୁଝିପାରିଲ ତାହେଲେ ମୁଁ ବୁଝେଇମି ଆଉ ଏମିତି ବୁଝେଇମି ସେମାନେ ସବୁଦିନ ପାଇଁ ବୁଝିଯିବ ହେଲା ବୁଝିଲ ତାକୁ ବୁଝେଇଦବ ମାନେ ଭଲସେ ବୁଝେଇବ ହେଲା ଯେମିତି ମୋ ଭଉଣୀ ସହିତ ମୁଁ ସେକେଣ୍ଡ ଟାଇମ୍ ନ ଦେଖେ ହେଲା ମାନେ ଏମିତି କିଛି କରିବି ମାନେ ତମେ ଭାବି ପାରିବନି ଜୀବନରେ ହେଲା ବୁଝିଲ ଆମ ଘରେ ବି କଟକରେ ହେଲା ଆଉ ମୁଁ ତାକୁ କେବେ ବି ଦେଖୁଛି ତ ଦେଖିପାରିବ କ'ଣ କରିବି କ'ଣ ନାହିଁ ହେଲା କାହା ମୁଁ କିଏ ଜାଣିଛ ଚିହ୍ନିଛ ମୁଁ କିଏ ପୁଲିସ ବି ମୋ ହାତରେ ଅଛନ୍ତି ହେଲା ପୁଲିସ ବି ମୋ ହାତରେ ଅଛନ୍ତି ବୁଝିଲ ହେଲା ପୁଲିସ ହାତରେ ରଖିଛି ହେଲା ମାନେ ସମସ୍ତଙ୍କୁ ମୁଁ ରଖିଛି ହାତରେ ଯଦି ବି କିଛି ଟିକେ ଗଡ଼ବଡ଼ ହେଲା ନା ଭଉଣୀ ଏପଟ ସେପଟ କିଛି ହେଲା ତ ସ୍ୱାମୀକୁ ଆଉ ମାନେ ପାଇବନି ତମେ ଆଉ ମାନେ କୁଆଡ଼େ ହଜେଇମି ତମେ ବିଲିଭ୍ କରିପାରିବନି ହେଲା ମାନେ ହଜେଇ ଦେମି ଡାଇରେକ୍ଟ ଆରେ ତମ ସ୍ୱାମୀ ଭୁଲ କରିছে ତମର ମୋ ଉପରେ ଗରମ କରୁଛ ତମକୁ ନାଇଁ ଶୁଣନ୍ତୁ ଏତେ ମାନେ ହିଟ୍ ନୁହେଁ ଏବେ କୁଲ୍ରେ କଥା କୁହନ୍ତୁ ହେଲା ମୁଁ ବି ଆରେ ଶୁଣନ୍ତୁ ମୋ ହାତରେ ପୁଲିସ ଅଛି ହେଲା ମାନେ ଯେତିକି ପୁଲିସ ମାନେ ତମ ଘର ହେଲା ଶୁଣନ୍ତୁ ଆପଣ ଏମଏଲଏ ହୁଅନ୍ତି ଡାଇରେକ୍ଟ ସୁଟ୍ କରି
କରିଦେବି। तो फ्रेंड देखिए तो कॉल कटे देले एते मुई इमोशनल है कहली कॉल कटे देले तो चलो आउ थे कॉल करियो आ जणे देबा कैमे तो ସେଥିପାଇଁ चलो कॉल को जणे देबा कहीं ना से बहुत इमोशनल है रागी गले भी तो चलो तेरे फाइनल कह देबा कहीं ना बेसी रंगटा भल नुहे तो ताने डायरेक्ट कह देबा कि मु करूची आ चलो तेरे कॉल लगुची कहया हेलो हेलो भोनी रागी गलो कि अरे रागी गलो कि अरे सुनो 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 मु तुम स्वामी तो सांग कहती एटा गोटे प्रांक जोड़े चाहिए तो से अरे नाଇଁ ଯେହେତୁ ମାନେ ଆଜି ଟିକେ ଫାଙ୍କାରେ ଥିଲି ଚାଲି ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା ବାହାର ସାଙ୍ଗରେ ତ ସେଥିପାଇଁ କିଛି ଖରାପ ଭାବିବେନି ଯେହେତୁ ପ୍ରାଙ୍କ୍ ଭିଡ଼ିଓ ଥିଲା ଆଉ ବହୁତ କିଛି କହିଦେଇଛି ଆପଣଙ୍କୁ ମୁଁ ଆପଣଙ୍କ ହଜବେଣ୍ଡଙ୍କ ସାଙ୍ଗ କହୁଛି କିଛି ମାଇଣ୍ଡ କରିବେନି ଯେହେତୁ ପ୍ରାଙ୍କ୍ ଭିଡ଼ିଓ ଥିଲା ତ ବନେଇଥିଲି ତ ତ ମୁଁ ବି ଯାହା କହିଛି ଆପଣ ସରି କାହିଁକିନା ବହୁତ କିଛି କହିଦେଇଛି ଆପଣଙ୍କୁ ଆପଣ ସାଙ୍ଗ ବିଷୟରେ ବି ମାନେ ଆପଣ ହଜବେଣ୍ଡ ବିଷୟରେ ବି ବହୁତ କହିଛି କହିଦେଇଛି ତ ସରି କ୍ଷମା କରିଦେବ ଓକେ ରଖୁଛି ନାଇଁ ଗାଇସ୍ ଦେଖିବ ତ ପ୍ରାଙ୍କ୍ କଲ୍ କଲି ଆଉ କେମିତି ରିଆକ୍ସନ୍ ଥିଲା ତାଙ୍କର ମାନେ ଫାଷ୍ଟ ତ ଟିକେ କାନ୍ଦିଲାଟା ବୋଲି ଯେତେବେଳେ ତାଙ୍କ ମାନେ ସମସ୍ତଙ୍କୁ କହିଲି ମର୍ଡ଼ର କରିଦେବି କିଛି ଏମିତି କରିଦେବି ମାନେ ଇମୋସନାଲ୍ ହେଇଗଲେ ଆଉ ତାପରେ ମାନେ ଏତେ ହିଟ୍ ହେଇଗଲେ କି ଯେତେବେଳେ ତାଙ୍କୁ ମାରିବା ପାଇଁ କହିଲି ତାଙ୍କ ମାନେ ଏତେ ହିଟ୍ ହେଇଗଲେ କି ମାନେ ମୋ ଉପରେ ବି ରାଗିଗଲେ ଆଉ ବହୁତ ଯେ ରାଗିଲେ ଏତେ ବି ଗାଳି ଗୁଲଜ ବି କରିଛନ୍ତି ତ ଚାଲନ୍ତୁ ଯାହା ହଉ ପ୍ରାଙ୍କ୍ଟା ମୁଁ ତ ବହୁତ ମାନେ ଭଲରେ ପ୍ରାଙ୍କ୍ଟା ହେଇଯାଇଛି ଆଉ ଆପଣଙ୍କୁ କେମିତି ପ୍ରାଙ୍କ୍ ଲାଗିଛି ଆପଣ ନିଶ୍ଚିତ କମେଣ୍ଟ କରିବେ ଆଉ ଆଗକୁ ଆପଣ କେଉଁ ଭଳିଆ ପ୍ରାଙ୍କ୍ ଦରକାର ଆଉ କେଉଁ ଭଳିଆ ଟାଇପ୍ର ପ୍ରାଙ୍କ୍ ଦରକାର ଆପଣ ନିଶ୍ଚିତ କମେଣ୍ଟ କରିବେ ମୁଁ ସେଭଳିଆ ବି ପ୍ରାଙ୍କ୍ ଆଣିବି ଆଉ ଏ ପ୍ରାଙ୍କ୍ଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ଜଣାଇବେ ଭଲ ହଉ କି ଖରାପ ହଉ ଯେମିତି କିଛି ବି ଯଦି ମିଷ୍ଟେକ୍ ହେଇଥାଏ ଆମଠୁ ଜଣାଇବେ କାହିଁକିନା ଯେହେତୁ ମୁଁ ପ୍ରଥମ ଥର ପାଇଁ ପ୍ରାଙ୍କ୍ କଲ୍ କରୁଛି ଆଉ ସେ ଭଉଣୀ ବି ଜାଣିନଥିଲେ କି ମୁଁ ପ୍ରାଙ୍କ୍ କଲ୍ କରୁଛି ତାଙ୍କ ମୋବାଇଲକୁ ଆଉ ଏ ପ୍ରାଙ୍କ୍ କଲ୍ଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ଜଣାଇବେ ଆଉ ନୂଆ ନୂଆ ପ୍ରାଙ୍କ୍ ପାଇଁ କମେଣ୍ଟ କରିବେ तो फोन देखा नेक्स्ट ब्लॉग पे जल्दी प्रांक टी भल लगी लाइक करूँ तो चैनल में सब्सक्राइब कर दूँ फोन देखा नेक्स्ट ब्लॉग पे लव यू ऑल।